ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲିପ୍ସି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବହୁ ଦିନ ପରେ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ମୋର ଏକ୍ଜାମ୍ ଚାଲୁଥିଲା ଏବଂ ମୋର ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହୋଇଥିଲା, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ତ ଆଜି ଆମେ ବାହାରିଛୁ, ଯାହାର ଡୋରି ନ ଲାଗିଲା ଯାଇ ହେବନି। ଆପଣମାନେ ଜାଣି ଯାଇଥିବେ। ତ ଆମେ ଯାଉଛୁ ସମସ୍ତଙ୍କର ପ୍ରିୟ କାଳିଆ ଜଗାଙ୍କ ସ୍ଥାନକୁ। ଆମେ ଏବେ ଯାଉଛୁ କାକଟପୁର ମା ମଙ୍ଗଳା ମନ୍ଦିର। ମଙ୍ଗଳା ମାଙ୍କ ଦର୍ଶନ ସାରି ଆମେ ଟିକେ ଖାଇନେଲୁ। ତାପରେ ଗଲୁ ଚନ୍ଦ୍ରଭାଗା ବିଚ୍। ବିଚ୍ରେ ଟିକେ ଫଟୋ ଉଠି ସାରିଲା ପରେ ଆମେ ଚାଲିଲୁ ପୁରୀ। ପୁରୀରେ ଏବେ ଆମେ ପହଞ୍ଚି ଗଲେ। ତାପରେ ଏବେ ଆମେ ଟିକେ ରୁମ୍ରେ ଫ୍ରେଶ୍ ହେଇକି ବାହାରିବୁ ଜଗାର ଦର୍ଶନ ପାଇଁ। ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇ ହୋଟେଲ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ହିଁ ଅଛି। ସେଇ ହୋଟେଲ ପାଖରୁ ପୁରୀ ମନ୍ଦିର ମାତ୍ର 500 ମିଟର ହେବ। ତେଣୁ ଆମେ ସେଇ ହୋଟେଲରେ ରହିବା ପାଇଁ ଉଚିତ ମନେ କଲୁ। ତାପରେ ଆମେ ଚାଲିଲୁ ଶ୍ରୀ ଜଗନ୍ନାଥ ମନ୍ଦିର। ମନ୍ଦିରରେ ଏତେ ଭିଡ଼ ଭାଇ, କହି ହେବନି। କିନ୍ତୁ ଆମେ ଜଗାର କରୁଣାରୁ ଆମେ ଭଲରେ ଭଲରେ ଦର୍ଶନ କରି ଆସିଲୁ। ଜଗାର ମନ୍ଦିରରୁ ତ ଆମକୁ ଆସିବା ପାଇଁ ତ ଇଚ୍ଛା ହେଉନଥିଲା। ତାପରେ ଆମେ ଆନନ୍ଦ ବଜାରରେ ପ୍ରସାଦ ଖାଇ ଆସିଲୁ। ଏବେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଉତ୍ତର ସ୍ଥଳ ପଟେ ଆସିଛୁ। ତାପରେ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କିଛି ଫଟୋ ଉଠେଇଲି। ଦେଖନ୍ତୁ, ଏଠି କିପରି ଶ୍ରୀମନ୍ଦିରର ପତାକା ବାନା ଉଡୁଛି। ବହୁତ ସୁନ୍ଦର ଦେଖାଯାଉଥିଲା ରାତିରେ। ଆଉ ସେଠିକି ଶାନ୍ତି କହିହେବନି। ଆଉ ଗୋଟେ କଥା, ଆପଣମାନେ ପୁରୀ ଆସିବେ ଆଉ ସେଠିକାର ମଟର ପାଣି ଖାଇବେନି, ଇଏ କି କଥା? ପୁରୀ ଆସିଛ ମାନେ ନିହାତି ମଟର ପାଣି ଖାଇବ। ଦେଖନ୍ତୁ, ମଟର ପାଣି ଦୋକାନରେ କେତେ ଭିଡ଼ ହୋଇଛି। ଆଉ ତାପରେ ମୁଁ ମଟର ପାଣି ଖାଇଲି। ମଟର ପାଣି ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ମଟର ପାଣି ଖାଇଲି। ପରେ ଆମେ ପୁଣି ସେଇ ଜଗନ୍ନାଥ ମନ୍ଦିର ଦେଇ ଚାଲିଲୁ ରୁମକୁ। ତ ଆଉ ଗୋଟେ ବ୍ଲଗରେ ଦେଖା ହବ, ଆଉ କୁଆଡ଼େ ସବୁ ଗଲେ। ହଉ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।